ଆଜି ପବିତ୍ର ହୋଲି ଉତ୍ସବରେ ରାଧା ମାଧବଙ୍କ ଚରଣ ତଳେ ମୋର ଅଶେଷ ଅଶେଷ ଶ୍ରଦ୍ଧା ଓ ଭକ୍ତି ଅର୍ପଣ କରୁଛି। ଜୟ ଜୟ ଶ୍ରୀ ଜଗଜାନନ, ଜୟ ହେ ପାର୍ବତୀ ନନ୍ଦନ, ସରସ୍ୱତୀ ମା ନମୋ ନମୋ ତୋ ପାଦେ ପଶିଲି ଶରଣ। ଜୟ ହେ ଜୟ ନାରାୟଣ, ମୋ ମନ ରଥ କର ପୂର୍ଣ୍ଣ। ଶୁଣନ୍ତୁ ଆହେ ସୁଜ୍ଞଜନ, ଯେମନ୍ତ ହେଲା ଏ ପୁରାଣ। ରାତ୍ରେ ନିଦ୍ରିତ ଏକ ଦିନ, ଦେଖିଲି ଆଶ୍ଚର୍ଯ୍ୟ ସ୍ୱପନ। ଜଣେଟି ବୃଦ୍ଧର ବ୍ରାହ୍ମଣ ଆସିଲେ ମୋର ସନ୍ନିଧାନ। ଶ୍ରଦ୍ଧାରେ କହିଲେ ବଚନ, ଧର ଏ ଦେବାର କଲମ। ଯାହା କରିବି ଉଚ୍ଚାରଣ, ତାହା ତୁ କରହ ଲେଖନ। ମୁଥିବି ସେ କଲମ ମୁନ, ନିଜେ ସେ ଚାଲିବ କଲମ। ତାହାଟି ହୋଇବ ପୁରାଣ, ଜୀବ ମୁକ୍ତି ଶ୍ରୀ ତାର ନାମ। ତାହା କରିବୁ ପ୍ରଚାରଣ, ଅଜ୍ଞାନୀ ପାଇଯିବେ ଜ୍ଞାନ। ଏମନ୍ତ କହିଣ ବ୍ରାହ୍ମଣ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ତାହାଙ୍କ ଆଜ୍ଞା ପରମାଣ, ଲେଖା ହୋଇଛି ଏ ପୁରାଣ। ଜୟ ଜଗନ୍ନାଥ।